ସାମ୍ବାଦିକଙ୍କ ପରେ ପୁଲିସ ଅଧିକାରୀ ଝାଡ଼ିଲେ ସୌମ୍ୟଙ୍କୁ। ସମ୍ବାଦ ସର୍କୁଲେସନ ଓ କନକ ଟିଭି ଟିଆରପି ଚକ୍କରରେ ପରିବେଷଣ କରେ ମିଥ୍ୟା ଖବର। ବିନା କାରଣରେ ଅନେକ ସରକାରୀ ଚାକିରିଆ ଓ ନିରୀହ ପରିବାରକୁ ବଦନାମ କରିଛି ଏହି ସଂସ୍ଥା। ତେବେ ସମୟ ଆସିଛି ବ୍ୟକ୍ତିଗତ ଭାବେ ସମ୍ବାଦ ଓ କନକ ଟିଭିରେ କ୍ଷମା ମାଗନ୍ତୁ। ସତରେ କ'ଣ ସୌମ୍ୟ ଏତେ ମହାନ? ଜଣେ ପୂର୍ବତନ ସାମ୍ବାଦିକଙ୍କ ପରେ ଏବେ ରାଜ୍ୟର ଜଣେ ବରିଷ୍ଠ ପୁଲିସ ଅଧିକାରୀ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ଅତ୍ୟନ୍ତ କଡ଼ା ଭାଷାରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ସୌମ୍ୟ କ'ଣ ଏତେ ମହାନ? ବିନା କାରଣରେ ଅନେକ ସରକାରୀ ଚାକିରିଆ ଓ ତାଙ୍କ ପରିବାରର ମାନ ସମ୍ମାନ ହାନି କରିଛି ତାଙ୍କ ସଂସ୍ଥା। କେବଳ ଏତିକି ନୁହେଁ, ଆସନ୍ତୁ ଜାଣିବା ସୋସିଆଲ ମିଡିଆରେ କ'ଣ ଲେଖିଛନ୍ତି ଡିଏସ୍ପି ଜ୍ୟୋତି, ଯାହାକୁ ନେଇ ପୋଲିସ ମହଲରେ ଜୋରଦାର ଚର୍ଚ୍ଚା। ଦ ୱିରିୟର ନୋଜ୍ ହୋୟାର ଦ ସୁଜ୍ ପିଞ୍ଚେସ୍। ଗତ କିଛିଦିନ ହେବ ଏକ ପ୍ରତିଷ୍ଠିତ ଖବର ପ୍ରସାରଣ ସଂସ୍ଥାର ମାଲିକ ଦୀର୍ଘ 4 ବର୍ଷ କ୍ଷମତା ଉପଭୋଗ କରିସାରି ଶେଷ ବର୍ଷର ଶେଷ ସମୟରେ ଯେଉଁଭଳି ପ୍ରଳାପ କଲେ ଏବଂ ଏବେ ତାଙ୍କ ସଂସ୍ଥା ଉପରେ କୋପଦୃଷ୍ଟି ପଡ଼ିବା ପରେ ସିଏ ଏବଂ ତାଙ୍କର ଝିଅ ଯେଉଁଭଳି କାନ୍ଦ ବୋବାଳି କରୁଛନ୍ତି ଦେଖି ଦୁଃଖ ଲାଗୁଛି। ଦୀର୍ଘ 25 ବର୍ଷର ପୁଲିସ ଚାକିରି ଜୀବନ ମଧ୍ୟରେ ଅନେକ ଅନାମଧ୍ୟଙ୍କର ଉତ୍ଥାନ ଏବଂ ଅନେକ ଲବ୍ଧ ପ୍ରତିଷ୍ଠିତଙ୍କର ପତନ ଅତି ନିକଟରୁ ଦେଖିଛୁ। କାହାର ବ୍ୟକ୍ତିଗତ ବେପାରରେ ମୁଣ୍ଡ ଖେଳାଇବା କିମ୍ବା କେହି ଅସୁବିଧାରେ ପଡ଼ିଥିବା ସମୟରେ ତାକୁ ବିଦ୍ରୁପ କରିବା ଆମ୍ଭର ମାନସିକତା କିମ୍ବା ଶିକ୍ଷା ନୁହେଁ, କିନ୍ତୁ ବ୍ୟକ୍ତିଗତ ରୂପେ କ୍ଷତାକ୍ତ ହୋଇସାରିବା ପରେ ଏଠାରେ ଅନେକ ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରୁଛି। ସିଏ କ'ଣ ସତରେ ଏତେ ମହାନ? ତାଙ୍କର କିମ୍ବା ତାଙ୍କ ପରିବାରର ଓଡ଼ିଶା ପ୍ରତି ଅବଦାନ କିଛି ରହିଛି କି? ପ୍ରକାଶ୍ୟରେ ସେ କହିଛନ୍ତି, ଯେଉଁମାନେ ଆଜି ତାଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରୁଛନ୍ତି ସମସ୍ତେ ତ ହିଁ ତାଙ୍କର ପ୍ରଡକ୍ଟ, ତାହେଲେ ଏଥିରୁ ସ୍ପଷ୍ଟ ଯେ ତାଙ୍କ ସଂସ୍ଥା ସମସ୍ତଙ୍କୁ କେବଳ ଖରାପ ସାମ୍ବାଦିକତାର ପ୍ରଶିକ୍ଷଣ ଦେଇଛି। ଏବେ ସାଧାରଣ ଲୋକ ନିଶ୍ଚୟ ପଚାରିବାର ସମୟ ଆସିଛି ଯେ ବିନା କାରଣରେ ତାଙ୍କର ପ୍ରିଣ୍ଟିଂ ଆଉ ଇଲେକ୍ଟ୍ରୋନିକ୍ ସଂସ୍ଥା କେବଳ ଟିଆର୍ପି ଭୋକିଲା ହୋଇ କେତେ ଲୋକଙ୍କର ଚରିତ୍ର ସଂହାର କରି ତାଙ୍କୁ ଜନମାନସରେ ଭିଲିଆନ୍ କରି ସଜାଇଛି। କେତେଜଣ ସରକାରୀ ଚାକିରିଆ ଏବଂ ତାଙ୍କ ପରିବାର ତାଙ୍କ ସଂସ୍ଥା ଯୋଗୁଁ ବିନା କାରଣରେ ମାନହାନିରେ ସଫର ହୋଇଛନ୍ତି। ସର୍କୁଲେସନ୍ ଓ ଟିଆର୍ପି ବଢ଼ାଇବାକୁ ଶିକ୍ଷା ସିଏ ତାଙ୍କର ଅନୁଗତମାନଙ୍କୁ ପ୍ରଚ୍ଛନ୍ନରେ ପ୍ରଥମେ ଶିକ୍ଷା ଦେଇଥାନ୍ତି। ଯେହେତୁ ଆମେ ବ୍ୟକ୍ତିଗତ ରୂପେ ତାଙ୍କ ସଂସ୍ଥା ବିଷୟରେ ବହୁତ ତଥ୍ୟ ଜାଣିଛୁ, ସିଏ କ'ଣ ଶପଥ କରି କହିପାରିବେ ଯେ ସିଏ ଉପରକୁ ଉଠିବାକୁ କିଛି 2 ନମ୍ବର କାମ କରିନାହାନ୍ତି ବୋଲି? ଯଦି ସିଏ ସଚ୍ଚୋଟ ଏବଂ ତାର ହିସାବ ରଖିଛନ୍ତି, ତାହେଲେ ସିଏ ନିଜର ସ୍ୱାର୍ଥ ପାଇଁ ଯେଉଁମାନଙ୍କର କ୍ଷତି କରିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଜଣ ଜଣ କରି ବ୍ୟକ୍ତିଗତ ଭାବରେ ତାଙ୍କର ଖବରକାଗଜ ଆଉ ପ୍ରସାରଣରେ ଆଗେ କ୍ଷମା ପ୍ରାର୍ଥନା କରନ୍ତୁ, ଜଣାପଡ଼ିବ ତାଙ୍କର ସଚ୍ଚୋଟପଣିଆ। ଭଗବାନ କରନ୍ତୁ ସାରା ଓଡ଼ିଶାରେ ତାଙ୍କ ସଂସ୍ଥା ଆଉ ତାଙ୍କ ନାମରେ ହୋଇଥିବା ଅଗଣିତ ମାନହାନି ମକଦ୍ଦମାଗୁଡ଼ିକରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉ। ଅନ୍ତତଃ ସିଏ ଏବଂ ତାଙ୍କର ସହଯୋଗୀମାନେ ମାନହାନି ହେଲେ ବ୍ୟକ୍ତିଙ୍କୁ ଆଉ ତାଙ୍କ ପରିବାରକୁ କିଭଳି ଅନୁଭୂତି ହୁଏ ତାହା ଅନୁଭବ କରିପାରିବେ। ଏହି ଆଲକ୍ଷ୍ୟ ଯଦି କାହାକୁ ବ୍ୟକ୍ତିଗତ ରୂପେ କଷ୍ଟ ଦେଇଥିବ ସେଥି ନିମନ୍ତେ ଦୁଃଖିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।